ଦୀର୍ଘ 2 ବର୍ଷ ହେଲା ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ଆଶା। ନା ସେ ଚାଲିବାକୁ ସକ୍ଷମ ଅଛନ୍ତି, ନା ନିଜ କାମ କରିବାକୁ, କେବଳ ବିଛଣାରେ ପଡ଼ି ଚାହିଁ ରହିଛନ୍ତି। ଆଶାଙ୍କ ଅବସ୍ଥା ଏଭଳି ଯେ ସେ ଝାଡ଼ା ପରିସ୍ରା ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। 2 ବର୍ଷ ତଳେ ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲେ, ସେହି ସମୟରେ ସେ ସ୍କୁଲ ହତା ଭିତରେ ନଳକୂଅରୁ ପାଣି ପିଉଥିବା କାନ୍ଥ ଭୁଷୁଡ଼ି ପଡ଼ି ତାଙ୍କ ଉପରେ ମାଡ଼ି ବସିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲ ଓ ପରେ କଟକ ଶିଶୁ ଭବନକୁ ନେଇ ଚିକିତ୍ସା କରାଯାଇଥିଲା। ସେଠାରେ ତାଙ୍କ ଶରୀରରୁ ମାଂସ ବାହାର କରି ସର୍ଜରୀ କରାଯାଇଥିଲା। କଟକରେ ଦୀର୍ଘ ଦିନ ରହି ଚିକିତ୍ସା ହେବା ପରେ ଏବେ ସେ ଘରକୁ ଫେରିଛନ୍ତି, ହେଲେ ସୁସ୍ଥ ହୋଇପାରିନାହାନ୍ତି। କିନ୍ତୁ ଝିଅର ଚିକିତ୍ସା ପାଇଁ ଦିନ ମଜୁରିଆ ବାପା ପାଖରେ ଆଉ ସମ୍ବଳ ନାହିଁ। ଏଭଳି ଅବସ୍ଥାରେ ଆଶାର ଚିକିତ୍ସା ପାଇଁ କେବଳ ଏକମାତ୍ର ଭରସା ସରକାରଙ୍କ ସହଯୋଗ। ସ୍କୁଲରେ ପାଠ ପଢ଼ୁଥିଲି, ପାଣି ପିଇବାକୁ ଆସିଲି, ମୋର ଗୋଟେ ସାଙ୍ଗଟେ ପାଣି ଝାଙ୍କୁଥିଲା, ହେଡ଼ି ଖସରାଟେ ତିନି ପିଲା ହେଡ଼ି ଖସରାଟା ଝାଙ୍କି ଦେଲୁରୁ ମୋର ମାଡ଼ ହେଇଗଲା ସ୍କୁଲରେ। ଝାଡ଼ା ରାସ୍ତାରେ ଟିକେ କଷ୍ଟ ହେଉଛି, ଆଉ ଗାଧେଇଲା ବେଳେ କପଡ଼ାଟା କାରି ଗାଧେଇଲେ କଷ୍ଟ ହେଉଛି। ମୁଁ ଚାହୁଁଛି ସରକାର ମୋତେ ହେଡ଼ି କୁଆଡ଼େ ଯାଇ ଦେଖାନ୍ତୁ, ଆଉ ଭଲ ହେଲେ ପାଠ ପଢ଼ିବି। ଆମର 4 ଭଉଣୀ ବାପା ମା ବହୁତ ଅସୁବିଧାରେ ଚଳୁ, ତାଙ୍କେ ଭୁବନେଶ୍ୱରରେ କାମ କରୁଛନ୍ତି, ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ଖାଇବା ପିଇବାରେ ବି ବହୁତ ଅସୁବିଧା, ଭଉଣୀକୁ ବି ଦେଖେଇ ପାରୁନାହାନ୍ତି। ଡାକୁଆ ରହୁଛନ୍ତି ଗୋଟେ ଗରିବ ଶ୍ରେଣୀ ଫ୍ୟାମିଲି, ତାଙ୍କ ସେମିତି ଆର୍ଥିକ ସଫଳତା କିଛି ନାହିଁ, ସ୍ୱାମୀ ବି ରୋଜଗାର କରିବା ସକ୍ଷମ ନୁହଁ, ତାଙ୍କର ବୟସ ହେଲାଣି, ତାଙ୍କର ଗୋଡ଼ ହାତ ମାନେ କାମ କରୁନି। ଏ ବି ସ୍ତ୍ରୀ ଲୋକଟି ଯାଇକିରି ଭୁବନେଶ୍ୱର ଯାଇକିରି କେଉଁଠୁ କ'ଣ ବାର୍ତ୍ତା କରି ଲେବର କାମ କରି ଛୁଆମାନଙ୍କୁ ଇଏ କରୁଛନ୍ତି, 4ଟା ଝିଅକୁ ବଞ୍ଚୁଛନ୍ତି। ସରକାର ତ ଯଦି କିଛି ତାଙ୍କୁ ଯଦି ଆର୍ଥିକ ସହଯୋଗ ଦିଆନ୍ତା, ମାନେ ଆମେ ଗାଁ ତରଫରୁ ମୋ ତରଫରୁ ଇଏ କରୁଛୁ, ଯାହା ସରକାର ତରଫରୁ ଯାହା ଯାହା ସୁବିଧା ରହିପାରିଛି ଯଦି ତାଙ୍କ ପାଇଁ ଦିଆଯାଏ, ସେ ଉପକୃତ ହେଲେ ମୁଁ ଇଏ କରୁଛି, ଆଶା କରୁଛି। ଆଶାଙ୍କ ଔଷଧ ଖର୍ଚ୍ଚ ପାଇଁ ଦରକାର ପଡୁଛି ହଜାର ହଜାର ଟଙ୍କା, ହେଲେ ନିଜର 6 ପ୍ରାଣୀ ପରିବାର ପ୍ରତିପୋଷଣର ବୋଝ ସାଙ୍ଗକୁ ସାନ ଝିଅ ଆଶାର ଚିକିତ୍ସା ଏବେ କେଦାରଙ୍କ ପାଇଁ ସମ୍ଭବ ହେଉନାହିଁ। ଏପଟେ 4ଟି ଝିଅ ଓ ଭଙ୍ଗା ଦଦରା ଘର ସାଙ୍ଗକୁ ଗରିବୀ ଯନ୍ତ୍ରଣା ପୁରା ପରିବାର ପାଇଁ ଅସହ୍ୟ ହୋଇପଡ଼ିଛି, ତେଣୁ ସେ ଝିଅ ଆଶାର ଚିକିତ୍ସା ପାଇଁ ପ୍ରଶାସନକୁ ବ୍ୟାକୁଳ ପ୍ରାର୍ଥନା କରିଛନ୍ତି କେଦାର। ଏନେଇ ଧରାକୋଟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଶୀଘ୍ର ଏହାର ଅନୁଧ୍ୟାନ କରି ଛାତ୍ରୀ ଜଣକ ଚିକିତ୍ସା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। 4-4ଟା ଛୁଆକୁ ଧରିକିରି ପଇସା ପତ୍ର ସବୁ ହେଲେ ତ ହେଉଛି, ଖାଇବା ପିଇବା ଅଭାବ, ମାଟି ପତ୍ର ଭଇଁଲେ 4-4ଟା ବଞ୍ଚଉଛୁ, ଏଗୁଡ଼ା କରିବାକୁ ପଇସା ପତ୍ର ଖାଇବା ପିଇବାକୁ ତ ଅଭାବ, ଆମେ ଦେଖଉ କେଉଁଠୁ କାହିଁକୁ। ମୁଁ ଅନୁରୋଧ କରିକି କହୁଛି ଆପଣ ସହଯୋଗ କଲେ ଦେଖେଇ ପାରିବେ। ଆଶା ଡାକ୍ତର ପାଇଁ ଆମେ ସବୁ ପ୍ରକାର ପ୍ରତିକାର କରିଥିଲୁ, ତାକୁ ଏମ୍ କେ ସି ଜି ହସ୍ପିଟାଲକୁ ନେଇଥିଲୁ, ଆଉ ଡିଓଙ୍କ ସହାୟତାରେ ମଧ୍ୟ ତାକୁ କିଛି ସହାୟତା ମିଳିଥିଲୁ, ଏବଂ ତାପରେ ଏସ୍ସିବି ମେଡ଼ିକାଲ ନେଇ ମଧ୍ୟ ଚିକିତ୍ସା କରାଇଥିଲୁ। ତେଣୁ ଆଶା କରୁଛି ଯଦି କିଛି ତା'ର କିଛି ବ୍ୟବସ୍ଥା କରାଯାଇପାରିବ ସରକାରଙ୍କ ମାଧ୍ୟମରେ, ତାହେଲେ ଆମେ ସେ ପ୍ରକାର ବ୍ୟବସ୍ଥା କରିବୁ। କୌଣସି ସାମାଜିକ ସଂଗଠନ କିମ୍ବା ବୈଦାନ୍ୟ ବ୍ୟକ୍ତି ଚାହିଁଲେ ଆଶାଙ୍କୁ ସହାୟତାର ହାତ ବଢ଼ାଇ ପାରିବେ। ଆଶାଙ୍କୁ ସାହାଯ୍ୟ କରିବାକୁ ମୋବାଇଲ ନମ୍ବର 8458080068 ଏବଂ 9938607599 ଯୋଗାଯୋଗ କରନ୍ତୁ, କିମ୍ବା ନାମ ପ୍ରମିଳା ଡାକୁଆ, SBI ଆକାଉଣ୍ଟ ନମ୍ବର 3358958310, CIF 8715794956, ଗ୍ରାମ ଗଡ଼ ଦାମୋଦରପଲ୍ଲୀ ଧରାକୋଟରେ ସହାୟତା କରିବାକୁ ଅନୁରୋଧ। ଗଞ୍ଜାମ ଜିଲ୍ଲା ଧରାକୋଟ ଗଡ଼ ଦାମୋଦରପଲ୍ଲୀରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।